ଗୋଟିଏ ଦିନର କଥା, ସୁବର୍ଣ୍ଣ ତୀର ବୋଲି ଗୋଟିଏ ଜଙ୍ଗଲ ଥିଲା। ଦେଖିବାକୁ ବହୁତ ସୁନ୍ଦର। ସେଇଠି ଅନେକ ଜୀବଜନ୍ତୁ ବାସ କରୁଥିଲେ। ସେଥିମଧ୍ୟରୁ ଗୋଟିଏ ବଡ଼ ହାତୀ ଥିଲା। ତାର ନାମ ଗଜ। ଗଜ ବିଶାଳ ଓ ଶକ୍ତିଶାଳୀ ଥିଲା। ତାହାର ଶକ୍ତି ଓ ଦୃଢ଼ତା ଦେଖି ସମସ୍ତ ପଶୁ ତାଙ୍କୁ ଭଲ ପାଉଥିଲେ। ସେଇଠି ଗୋଟିଏ ହିଂସାଳୁ ସିଂହ ଥିଲା। ସେ ଗଜକୁ ସମସ୍ତ ପଶୁ ଏତେ ଭଲ ପାଉଥିବାର ଦେଖି ହିଂସା କରୁଥିଲା। ସେ ସମସ୍ତ ପଶୁଙ୍କ ଆଗରେ ତାକୁ ଖରାପ କରିବ ବୋଲି ସେ ଚିନ୍ତା କରୁଥିଲା। ସିଂହ ବହୁତ ଶକ୍ତିଶାଳୀ ଆଉ ଗର୍ବିତ ଥିଲା। ସେ ଭାବୁଥିଲା, ମୁଁ ସମସ୍ତ ପଶୁମାନଙ୍କ ମଧ୍ୟରେ ଶକ୍ତିଶାଳୀ ଆଉ ଏ ଜଙ୍ଗଲର ରାଜା, ଆଉ ଏ ଗଜର ଶକ୍ତି ମୋ ଆଗରେ କିଛି ନୁହଁ। ସେ ଯାଇକି ଗଜକୁ କହିଲା, ଶୁଣ ଗଜ, ମୋ ଆଗରେ ତୋର ଶକ୍ତି କିଛି ନୁହଁ, ମୋର ଶକ୍ତି ଅଧିକ। ତୁ ମୋ ଯୁଦ୍ଧ କର, ପ୍ରମାଣ ହୋଇଯିବ କାହାର ଶକ୍ତି ଅଧିକ। ଗଜ ହସିକି କହିଲା, ମୋର ଶକ୍ତି କେବଳ ଏ ଶରୀରରେ ନୁହେଁ, ମୋର ଶକ୍ତି ହେଉଛି ବୁଦ୍ଧି ଓ ଶାନ୍ତିରେ ଆଉ ସମସ୍ତଙ୍କୁ ଭଲ ପାଇବାରେ। ମୁଁ ଏ ଯୁଦ୍ଧ କରିବାକୁ ଚାହୁଁନାହିଁ। ଯଦି ତୁମେ ଅଧର୍ମ ଆଉ ସତ୍ୟରେ ଯୁଦ୍ଧ କରିବାକୁ ଚାହୁଁ ତ ତାହେଲେ ମୁଁ ଏ ଯୁଦ୍ଧ କରିଥାନ୍ତି, କିନ୍ତୁ ନିଜ ଶରୀରର ଶକ୍ତି ଦେଖାଇବା ପାଇଁ ଏ ଯୁଦ୍ଧ କରିବାକୁ କହୁଛ। ମୁଁ ବିନା କାରଣରେ ତୁମ ସହିତ ଯୁଦ୍ଧ କରିବି ନାହିଁ। ଏଥିରେ କେବଳ ଅଯଥାରେ ଶକ୍ତି ନଷ୍ଟ ହେବ ଏବଂ ଶରୀର କଷ୍ଟ ହେବ। ଯେଉଁଠି ଆବଶ୍ୟକତା, ସେଇଠି କେବଳ ନିଜର ଶକ୍ତି ଆଉ ବୁଦ୍ଧି ପ୍ରୟୋଗ କରିବା ଉଚିତ। ସିଂହ କହିଲା, ନା, ତୁମେ ମୋ ଠାରୁ ହାରିଯିବ, ସେଥିପାଇଁ ଏ ବାହାନା କରୁଛ, କାରଣ ମୋର ଶକ୍ତି ଆଗରେ ତୁମର ଶକ୍ତି କିଛି ନୁହଁ। ସିଂହ କଥା ଶୁଣି ଗଜ କହିଲା, ଠିକ୍ ଅଛି, ତୁମେ ସତ୍ୟରେ ଯୁଦ୍ଧ ଚାହୁଁଛ, ତାହେଲେ ସେଇଆ ହବ। ଗଜର କଥା ଶୁଣି ସିଂହ ଯୁଦ୍ଧ କରିବା ପାଇଁ ଆଗେଇ ଆସିଲା। ଗଜ ଏବଂ ସିଂହ ଯୁଦ୍ଧରେ ଲାଗିଗଲେ। ଗଜ ଏବଂ ସିଂହର ଯୁଦ୍ଧ ହେବାର ଶୁଣି ସମସ୍ତ ପଶୁମାନେ ସେଠାକୁ ଆସିଲେ। ଗଜ ନିଜର ବୁଦ୍ଧି ଆଉ ବଳ ଦ୍ୱାରା ସିଂହକୁ ପରାଜିତ କଲା। ସିଂହ ନିଜର ଭୁଲ ବୁଝିପାରିଲା ଏବଂ ନିଜେ ଅଙ୍ଗୀକାର କଲା, ତୁମର ଯଦି ଶକ୍ତି ଅଛି, ତେବେ ତୁମେ ବିଦ୍ୟା ଏବଂ ବୁଦ୍ଧିରେ ଶ୍ରେଷ୍ଠ, ଶରୀରର ବଳରେ ତୁମେ ଶକ୍ତିଶାଳୀ ନୁହଁ। ଏହି କାହାଣୀରୁ କଣ ଶିଖିଲେ ସାଙ୍ଗମାନେ? ତୁମର ଯଦି ଶକ୍ତି ଅଛି, ତାହେଲେ ଶରୀରର ଶକ୍ତିରେ ତୁମେ ପ୍ରଭାବଶାଳୀ ନୁହଁ, ମାନସିକ ଶକ୍ତି ଓ ବୁଦ୍ଧି ଦ୍ୱାରା ତୁମେ ପ୍ରଭାବଶାଳୀ।